ପ୍ରେମ, ପ୍ରତାରଣା ଆଉ ତାପରେ ହତ୍ୟା। ବାହାଘର ପରେ ସ୍ୱାମୀକୁ ମାରିଛି ସ୍ତ୍ରୀ। ଧରମ ଭାଇ ସାଜିଲା ପ୍ରେମିକା ସ୍ୱାମୀର ହତ୍ୟାକାରୀ। ସ୍ୱାମୀ ଥିବା ଅବସ୍ଥାରେ ଧରମ ଭାଇକୁ ପ୍ରେମ କଲା। ରାତି ସାରା ଦୁହେଁ ଦୁହିଁଙ୍କ ସାଙ୍ଗରେ ରହିଲେ ଆଉ ତାପରେ ପ୍ରେମିକାର ସ୍ୱାମୀକୁ ମାରି ଟ୍ରଲି ବ୍ୟାଗରେ ଭର୍ତ୍ତି କରି ଜଙ୍ଗଲରେ ଫୋପାଡ଼ି ଦେଇ ଆସିଲା। ଏମିତି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଅଞ୍ଚଳରେ। ମୃତକଙ୍କର ନାମ ହେଉଛି ମନୋରଞ୍ଜନ ମହାପାତ୍ର। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ହେଉଛି ଏହି ହତ୍ୟାର ଗୋଟିଏ ଠୋସ୍ ପ୍ରମାଣ। ଯେଉଁ ବ୍ୟାଗରେ ମୃତଦେହ ମିଳିଥିଲା, ସେହି ବ୍ୟାଗକୁ ଟାଙ୍ଗୀରୁ ଏକ ଦୋକାନରୁ କିଣି ଆଣିଥିଲେ ଧରମ ଭାଇ ଏବଂ ମନୋରଞ୍ଜନଙ୍କ ସ୍ତ୍ରୀ। ଟିକେ ଭଲ କରି ଦେଖନ୍ତୁ ଏହି ସ୍କାଏ କଲରର ଟ୍ରଲି ବ୍ୟାଗକୁ, ଯାହାକୁ ଖୋଲିଲା ପରେ ସେଥିରୁ ବାହାରିଥିଲା ମନୋରଞ୍ଜନଙ୍କର ମୃତଦେହ। ଆଉ ଏ ହେଉଛି ସେହି ଧରମ ଭାଇ, ଯିଏ ମୃତ ମନୋରଞ୍ଜନଙ୍କ ସ୍ତ୍ରୀ ସହ ମିଶି ହତ୍ୟା କରିଥିଲା। କ୍ଷଣିକରେ ବଦଳି ଯାଇଛି ସବୁକିଛି। ଯାହାକୁ ମନୋରଞ୍ଜନ ଭଲ ପାଇ ବାହା ହୋଇଥିଲେ, ସେ ହିଁ ମାରି ଟ୍ରଲି ବ୍ୟାଗରେ ଭର୍ତ୍ତି କରିଦେଲେ। ଆଉ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଯିଏ ନିଜ ସ୍ୱାମୀର ମୃତ୍ୟୁ ଖବର ଶୁଣି ଭେଁ ଭେଁ ହୋଇ କାନ୍ଦୁଥିଲା, ସେ ହିଁ ଆଜି ଏମିତି ହତ୍ୟାକାରୀ ହୋଇଯିବ ବୋଲି କେହି ଭାବିନଥିଲେ। ଏମିତି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଦେଇଛି। ହେଇଥିବ। ଆମେ ତ ଦେଖା ନାହିଁ କି ଚାହାଁ ନାହିଁ କି ଶାଶୁ ନାହିଁ କି ଶ୍ୱଶୁର ନାହିଁ। ହେଇଥିବ ଯଦି। ଧରମ ଭାଇ ଯଦି ଟିଭି ନ୍ୟୁଜରେ ଦଉଛି ଯେ ସମ୍ପର୍କୀୟ ଭାଇ, ସମ୍ପର୍କୀୟ ଭାଇ କି ଆଉ ତମେ ତ ପୁଅ ହବ, ଆଉ ତାପରେ କ'ଣ ହେଇଥିବ? ତାର ଓଲଟା କଥା ହେଇଥିବ। ଆଉ ସବୁ ତା ସ୍ୱାମୀ କି ସମ୍ପର୍କୀୟ ଭାଇ କି କ'ଣ ସେ ଆଉ କ'ଣ ଆଉ କ'ଣ କହିବି ପିଟେଇକି? କ'ଣ ସେ କ'ଣ ହେଇଛି? ସମ୍ପର୍କୀୟ ଭାଇ ମାନେ ଆଉ କ'ଣ ଜାଣୁ କିଏ ବୋଲି ମୁଁ ଚିହ୍ନିନି, ଜାଣିନି। ସିଏ ଖାଲି ଆମେ ଟିଭିରୁ ଯାହା ଦେଖୁଛୁ। ଆମେ ତ 8 ବର୍ଷ ହେଲା ରହିଛୁ ତାଠୁ ଦୂରେଇକି। ବୋହୂ ଦେଖିନୁ ନା କିଛି ନାହିଁ, ପୁଅ ବୋଲି ଦେଖିଛୁ। ଆଇନ ଦଣ୍ଡ ଦଉ। ଯିଏ ମରଡ଼ ହେଇଛି, ଆଇନ ଦଣ୍ଡ ଦବ। ଆଇନ ତ ଅଛି। ଯେମିତି ଯେମିତି ତାକୁ ମାରିଛନ୍ତି, ସେମିତି ସେ ଦଣ୍ଡ ପାଉ। ଯେମିତି ମାରିଛନ୍ତି, ସେମିତି ସେ ଦଣ୍ଡ ପାଉ। ଯେମିତି ଜେଲ ଜେଲ ହଉ, ନହେଲେ ଫାଶୀ ହଉ, ଯାହା ହଉ। ଖୋର୍ଦ୍ଧାରୁ ସନ୍ତୋଷ, ନୟାଗଡ଼ରୁ ଚିରଞ୍ଜୀବ ଏବଂ ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।